ଥାକରେ ଅସଜ ହୋଇ ପଡ଼ିଥିବା ବହି ଆଉ ଅନେକ ଡାଏରୀ ଭିତରୁ ଆଜି ପାଇଲି ତୁମେ ଦେଇଥିବା ସେହି ଡାଏରୀଟା। ଯେତେବେଳେ ମୁଁ କହିଥିଲି ଦିନେ ମୁଁ ଗୋଟିଏ ଲେଖକ ହେବି, ତୁମେ କିଛି ନ ଭାବି ଏହି ଦାମୀ ଝର କଲମ ସହ ଏହି ଡାଏରୀଟା ମୋତେ ଉପହାର ଭାବେ ଦେଇଥିଲ। ମୁଁ ଯେତେବେଳେ ପଚାରିଥିଲି ଏ ଦାମୀ ଉପହାର ମୋ ପାଇଁ କାହିଁକି ଯେ, ମୋ ଓଠ ଉପରେ ହାତ ଦେଇ ତୁମେ ମୋତେ ଚୁପ୍ କରିଦେଇଥିଲ। କହିଥିଲ ଏହି ଡାଏରୀ ଏବଂ କଲମଟା ସବୁଦିନ ମୋ ପାଖେ ରହିବ। ମନ ଅଛି ନା ତୁମର? ତୁମ ପାଇଁ ବହୁତ ନହେଲେ ମଧ୍ୟ କିଛି କବିତା ସାଉଁଟୁଥିଲି। ତୁମ ସାମ୍ନାରେ ଯେବେ ମୁଁ ପଢ଼ୁଥାଏ, ତୁମେ କିଛି ନ କହି ଆଖି ବନ୍ଦ କରି ମୋ ଛାତି ଉପରେ କାନ ଦେଇ ମୋ କବିତା ଶୁଣୁଥିଲ। କେତେ ସୁନ୍ଦର ଥିଲା ନା ସେ ଦିନ ଗୁଡ଼ାକ। ତୁମଠାରୁ ମୋ ଲେଖାର ପ୍ରଶଂସା ପାଇ ବାହାରିଗଲି ଲେଖକ ସାଜିବା ପାଇଁ, ଆଉ ତୁମେ ମୋ ହାତ ଛାଡ଼ି ଦେଇ ବାହାରିଗଲ ମୋ ଠାରୁ ବହୁତ ଦୂରକୁ। ମୁଁ ଜାଣିସାରିଛି ଏଇଠି ତୁମର କିଛି ଭୁଲ ନାହିଁ। ବୋଧ ହୁଏ ଆମ ଦୁଇ ଜଣଙ୍କର ନିୟତିରେ ହିଁ ନାହିଁ ଏକାଠି ହୋଇ ରହିବା। ପ୍ରଥମେ ତୁମ ଛବି ଯେବେ ମନକୁ ଆସିଯାଉଥିଲା, ଲେଖନୀ ମନରୁ ଶବ୍ଦ ସବୁ ଆପେ ଆପେ ଭାସି ଯାଉଥାଏ। କିନ୍ତୁ ଆଜିକାଲି ସେ ଶବ୍ଦ ସବୁ ନିଜକୁ କୋଠରୀରେ ବନ୍ଦ କରି ରଖିଦେଇଛନ୍ତି ବୋଧେ, ଆଉ ବାହାରକୁ ବାହାରିବା ପାଇଁ ଇଚ୍ଛା ହିଁ କରୁନାହାନ୍ତି। ବହୁତ ଭାବି ଭାବି ଆଜି ଚାହିଁଲି ଲେଖିଦେବି ଆଉ ଏକ କବିତା ତୁମ ଲାଗି, ଶେଷ କବିତା ମୋ ତରଫରୁ, ମୋ ଶେଷ କବିତା ତୁମ ପାଇଁ। କିନ୍ତୁ ଆଜି କହିବି ନାହିଁ, ତୁମ ସାମ୍ନାରେ ବସି ତୁମକୁ ଏହି କବିତାଟି ଶୁଣାଇବି। ଯେତେ ଦିନ ଲାଗୁଛି ଲାଗୁ, କିନ୍ତୁ ତୁମ ଆଖିରେ ଆଖି ମିଶାଇ ପୁଣି ତୁମ ପ୍ରେମରେ ଏହି କବିତାଟି କହି ଚାଲିବି, ଆଉ ତୁମେ ମୋ ପାଖେ ବସି ଶୁଣୁଥିବ। ଖାଲି ଫରକ ବାସ୍ ଏତିକି ରହିବ, ତୁମ କାନ ଆଉ ମୋ ଛାତି ଉପରେ ନଥିବ।